ଆଜି ବିବାହ ଥିଲା। ବରଯାତ୍ରୀ ଆଜି ଆସିଥାନ୍ତେ, କିନ୍ତୁ ରବିବାର ରାତିରେ କନ୍ୟାକୁ ଅଚାନକ ହୃଦଘାତ ଆସିଲା। ହୃଦଘାତରେ କନ୍ୟାର ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ବାଡ଼ୁଆ ପାଣିରେ ଗାଧୋଇ ସାରିଥିଲା କନ୍ୟା। ନୂଆ ଜୀବନ ଆରମ୍ଭ କରୁଥିବାରୁ କନ୍ୟା ବି ଖୁସିରେ ମସଗୁଲ ଥିଲେ, ଖୁବ୍ ନାଚିଥିଲେ। ହଳଦୀ ମେହେନ୍ଦି ଲଗା ବି ସରିଥିଲା। ହେଲେ ଏହାର କିଛି ଘଣ୍ଟା ପରେ ହିଁ ଜୀବନ ଚାଲିଗଲା। ୟୁପିର ବଦାୟୁଁରେ ବିବାହ ପୂର୍ବରୁ ସବୁଦିନ ଲାଗି କନ୍ୟାର ନୀରବତା ପରିବାରର ସମସ୍ତ ଖୁସି ଛଡ଼ାଇ ନେଇଛି। ପୁରା ଗାଁ ଯେଉଁଠି ବିବାହ ଲାଗି ଖୁସି ଥିଲା, ସମ୍ପର୍କୀୟଙ୍କ ଗହଳି ତଳିରେ ଘର ଫାଟି ପଡ଼ୁଥିଲା, ସେଠାରେ ଏବେ ଶୋକର ଛାୟା। ଝିଅଟିର ଡୋଲି ଉଠିବା ବଦଳରେ ଘରୁ ଉଠିଛି ଶବ। ଯେଉଁଠି ଲୋକେ ବାଜାବାଣ ଓ ନାଚରେ ବରଯାତ୍ରୀକୁ ସ୍ୱାଗତ କରିବାକୁ ଅପେକ୍ଷାରତ ଥିଲେ, ସେଠାରେ ଏବେ ଲୁହରେ କନ୍ୟାର ଅନ୍ତିମ ସଂସ୍କାର କରିଛନ୍ତି। ଝିଅଟି ପୁରା ସୁସ୍ଥ ଥିଲା, କିନ୍ତୁ ଅଚାନକ ମୃତ୍ୟୁ ନେଇ ସମସ୍ତେ ହତବାକ୍। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।